କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର ସେହି ସିନା ଜଗାଉଛି ଦୁନିଆକୁ ଆହାର ଅର୍ଥାତ୍ ପେଟକୁ ଦାନା ଯୋଗାଇବାରେ ଯାହାର ମୁଖ୍ୟ ଭୂମିକା ସେ ହେଲା ଚାଷୀ ଚାଷ ଥିଲେ ଦୁନିଆ ହସେ ଚାଷ ବିନା ଦୁନିଆ କାନ୍ଦେ ଅର୍ଥାତ୍ ଚାଷୀ ରହିଲେ ହିଁ ଚାଷ ହେବ ଆଉ ଆମେ ଖାଇବାକୁ ପାଇବା ଏଥିପାଇଁ ସବୁବେଳେ ଚାଷୀ ପୂଜ୍ୟ ହେବା ଜରୁରୀ ଚାଷୀକୁ ପୂଜା କରିବା ପାଇଁ ନିର୍ମାଣ ହୋଇଛି କୃଷକ ମନ୍ଦିର ନୀତିଦିନ ଏଠି କୃଷକ ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଉଛି ଯେମିତି ଅନ୍ୟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ ଠିକ୍ ସେହିଭଳି ବର୍ଷ ସାରା ହି ମନ୍ଦିରରେ ପୂଜା ପାଇଥାନ୍ତି କୃଷକ ଭଗବାନ ଚାଷୀଙ୍କୁ ୟାଠୁ ଆଉ ବଡ଼ ସମ୍ମାନ ହୁଏତ ଦିଆଯାଇନପାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜରି ଗାଁରେ ରହିଛି ଏହି ମନ୍ଦିର ଆକ୍ଚୁଆଲି ଆପଣ ଦେଖିଥିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଭାରତ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ ସେ ସେତେବେଳେ ଜୟ ଯବାନ ଜୟ କିଷାନ ଗୋଟେ ନାରା ଦେଇଥିଲେ ଯବାନମାନଙ୍କ ପାଇଁ ସବୁକିଛି ଆଜି ପର୍ଯ୍ୟନ୍ତ ହେଉଛି କିନ୍ତୁ କିଷାନମାନଙ୍କ ପାଇଁ କୌଣସି କାର୍ଯ୍ୟ କରାଯାଉନି ତାହା ସହିତ ଯବାନମାନଙ୍କ ପାଇଁ ଯଦି ବିଧାନସଭାରେ ବା ବହୁ ଜାଗାରେ ଶୋକ ପ୍ରସ୍ତାବ ଆସୁଛି ତାହେଲେ କିଷାନମାନଙ୍କ ପାଇଁ କାହିଁ ନ ଆସିବ କିଷାନମାନେ ମଧ୍ୟ ସମାଜକୁ ବଳିଦାନ ଦେଉଛନ୍ତି ଖାଦ୍ୟପେୟ ବସ୍ତ୍ର ସବୁକିଛି ମଧ୍ୟ ସେ ତାଙ୍କର ଲୋକମାନଙ୍କ ବ୍ୟବସ୍ଥା କରୁଛନ୍ତି କିଷାନମାନେ ସବୁକିଛି କଲାପରେ ଲୁହ ଲହୁ ଓଜାଡ଼ିକି ଦେଲା ପରେ ମଧ୍ୟ ତାଙ୍କ ପାଇଁ କାହିଁ ସମ୍ମାନ ରହିବ ନାହିଁ ଆଜି ଏ ଯେଉଁ କୃଷକ ଦିବସ ଓଡ଼ିଶାରେ ପାଳନ କରାହେଉଛି ତାର ଗାରିମା ହେଉଛି ଆଜି ଗୋଟେ ଶୁଭ ଦିନ ଆଜି ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ ବିଶେଷ ଭାବରେ ଚାଷୀମାନେ ସକାଳୁ ତାଙ୍କର ଅକ୍ଷିମୁଠି ନେଇ ଗୋଟେ ଗୌଣୀରେ ଅକ୍ଷିମୁଠି ନେଇ ଅଶ୍ୱାନକଣରୁ ମୁଠି ମୁଠି ଅକ୍ଷି ଅକ୍ଷୟ ତୃତୀୟାରେ ଧାନ ବିହନ ବୁଣିଥାନ୍ତି ଏଇଟା ଯେଉଁ କୃଷକମାନଙ୍କର ଯେଉଁ ମନ୍ଦିର ତିଆରି ହେଇଛି 2005ରେ ଏଇଟା ମାନେ ଆରମ୍ଭ ହୋଇଥିଲା ଯେଉଁଟାକି ଆମ ଭାରତ ବର୍ଷରେ ଏମିତି ମନ୍ଦିର କେବେ ଗୋଟେ ପ୍ରତିଷ୍ଠା କାହିଁ ମୁଁ ଜାଣିନି ଏଇଠି ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ଯାହା ମୁଁ ଜାଣିବାରେ କିନ୍ତୁ ଏଥିପ୍ରତି ସମସ୍ତେ ଦୃଷ୍ଟି ଆକର୍ଷଣ କରନ୍ତୁ ଦେଖନ୍ତୁ କୃଷକମାନେ ହେଉଛନ୍ତି ଆମର ଗୋଟେ ସେମାନଙ୍କର ସେମାନେ ଯାହା ମାନେ କୃଷି କରି ଚାଷ କରି ଦେଉଛନ୍ତି ଆମର ବଞ୍ଚିବାର ଜୀବିକାର ପନ୍ଥା ହେଉଛି ଖାଇବା ସେମାନେ ଦେବା ଯୋଗୁଁ ଆମେ ଆଜି ଦୁନିଆରେ ପୃଷ୍ଟିପୃଷ୍ଟ ବଞ୍ଚିକି ରହିଛେ 2005 ମଣିଜରି ଗାଁର ଯୁବ ସାମାଜିକ କର୍ମୀ ପ୍ରତାପ ସାହୁ ଏହି ମନ୍ଦିରର ନିର୍ମାଣ କରିଥିଲେ ସେହିଦିନଠାରୁ ଏଥିରେ ପୂଜା ପାଇ ଆସୁଛନ୍ତି କୃଷକ ଭଗବାନ ଅକ୍ଷୟ ତୃତୀୟ ଅବସରରେ ଶତାଧିକ ଚାଷୀ ଏକତ୍ରିତ ହୋଇଥାନ୍ତି ଏହି ମନ୍ଦିରରେ ଭଜନ କୀର୍ତ୍ତନରେ ପୁରି ଉଠିଥାଏ ମନ୍ଦିର ପ୍ରାଙ୍ଗଣ ଏହା ସହ ବଳଦ ସାହାଯ୍ୟରେ ହଳ ପ୍ରତିଯୋଗିତା ହୋଇଥାଏ ଏବେ ଆଉ ବଳଦ ନଥିବାରୁ ଏହି ପ୍ରତିଯୋଗିତା ହେଉନାହିଁ କେବଳ ପରମ୍ପରାକୁ ରକ୍ଷା କରାଯାଉଛି ଏହି ଅବସରରେ ଚାଷୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସମ୍ମାନ ଜଣାଇଥାନ୍ତି ଏହି ମନ୍ଦିରର ପୂଜକ କୃଷକ ପୂଜା ପାଇଁ ଆମର ଚାଷୀମାନେ ଏଠି ଆଗେ ପୂଜା କରିବେ ପଛେ ଯାଇକି ବିଲରେ ବୁଆ ଧାନ ମଡ଼ା ହେବ ଆଜି ପୂଜା ହେଲା କାଲି ମଡ଼ା ହେବ ତାପରେ ଆମର 2005 ଆରମ୍ଭ ହୋଇଛି ଏଠି ଆସିକି 18 ହେଲାଣି ପୂଜା ଅର୍ଚ୍ଚନା ଭଲ ମନ୍ଦ ଏଠି ଚାଲିଛି ଏଇଟା ତ ବହୁତ ଗୋଟେ ଗର୍ବ କରିବାର କଥା ଏବଂ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ କାରଣ ଏ ପ୍ରତିମୂର୍ତ୍ତି ମୁଁ ନେଇକି ଆସିକି ଏଇଠୁ ଆମେ ପ୍ରତିଷ୍ଠା କରିଥିଲୁ 2005 ତ ବଡ଼ କଥା ହେଉଛି ଯେ ସାରା ଦେଶରେ ଯେତେବେଳେ କୃଷକମାନଙ୍କୁ ନେଇକରି ବହୁତ କୁମ୍ଭୀର କାନ୍ଦନା କନ୍ଦାଯାଉଛି କିନ୍ତୁ ପ୍ରକୃତରେ ତାଙ୍କ ପ୍ରତି ଏ ସମାଜ ରାଷ୍ଟ୍ର ଯେତିକି ସମ୍ମାନ ପ୍ରଦର୍ଶନ କରିବା କରାଯାଉନି ପବିତ୍ର ଅକ୍ଷୟ ତୃତୀୟ ଅବସରରେ ମନ୍ଦିରରେ ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ ହୋଇଥିଲା ଟୋକେଇରେ ଧାନ ଧରି କ୍ଷେତକୁ ଯାଇ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା କୃଷକ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ବାହାରିଥିଲା ଏହାପରେ ଗ୍ରାମ ପରିକ୍ରମା କରାଯାଇଥିଲା ଏହି ସମୟରେ ଜୟ କିଷାନ ସଂକୀର୍ତ୍ତନ ଗାନ କରିଥିଲେ କୀର୍ତ୍ତନୀୟ କଳାକାର ଏହି କାର୍ଯ୍ୟକ୍ରମରେ ଚାଷୀ ସାମାଜିକ କର୍ମୀ କବି ଯୋଗ ଦେଇଥିଲେ ବାସ୍ତବରେ ଇଏ ଏକ ନିଆରା ମନ୍ଦିର ଏହା ଏକ ପ୍ରେରଣାଦାୟୀ ପଦକ୍ଷେପ ବୋଲି ଅତିଥି ମତବ୍ୟକ୍ତ କରିଥିଲେ କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା